ମୋ ଜନ୍ମଦିନରେ ମୋ ବାପ ଘରେ କେମିତି ମତେ ସରପ୍ରାଇଜ ଦେଲେ, ଭିଡିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ମୋ ବଡ ଭଉଣୀଙ୍କ ଶ୍ୱଶୁରଙ୍କର ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତ ସେଥିପାଇଁ ମୁଁ ଆଜି ଆସିଥିଲି ବାରିପଦା। ସତରେ ସମୟ କେତେ ଶୀଘ୍ର ଯାଏ ନା? ତ ଆଜି ଥିଲା ମୋର 53ତମ ଜନ୍ମଦିନ। ଆଜି ମୋର ଏତେ ଭଲ ଦିନରେ ମୋ ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ବର୍ଷିକୀଟା ଥିଲା ବୋଲି ସିନା ମୋ ଜନ୍ମଦିନଟାରେ ଏତେ ଜଣଙ୍କ ସହିତ ଦେଖା ହେଲା। ଦେଖିଲେ ତ ମୁଁ କେତେ ଲକି? ଜୀବନରେ ଆଉ କଣ ବା ଦରକାର? ଏମିତି ମଝିରେ ମଝିରେ ବଡମାନଙ୍କ ଆଶୀର୍ବାଦ ଆଉ ଛୋଟମାନଙ୍କ ସ୍ନେହ ମିଳିଗଲେ ସେତିକି ହିଁ ଯଥେଷ୍ଟ। ଆଉ ଯୋଉ ଶାଢୀଟା ମୁଁ ପିନ୍ଧିଛି, ସେଟା ମୁଁ ଅନଲାଇନ ପରଚେଜ କରିଥିଲି ମୋ ବାର୍ଥଡେ ପାଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଉପରେ ଟ୍ୟାଗ କରିଦେଇଥିବି, ଆପଣମାନେ ଯାଇକି ପରଚେଜ କରିପାରିବେ। ତ ଆମ ବ୍ରାହ୍ମଣ ଘରେ ଶୁଦ୍ଧ ଘର ବା ବର୍ଷିକି ହଉ, ବିନା ପିଆଜ ରସୁଣରେ ଖାଇବା ହୁଏ। ଆଉ ଆଜିର ଖାଇବାଟା ବହୁତ ହି ଭଲ ହେଇଥିଲା। ଖାଇସାରିକି ମୁଁ ଯାଇଥିଲି ଟିକେ ବାପାଙ୍କୁ ଦେଖା କରିବାକୁ। ଆଉ ବାପାଙ୍କୁ ଦେଖା କରିସାରିକି ଆସିଥିଲି ମୋ ଭଉଣୀ ଘରକୁ ଟିକେ ଦେଖା କରିକି ବାହାରି ଯିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ମୋ ଝିଆରୀ ସୁମନ ମୋ ଲାଗି ଏତେ ବଡ ସରପ୍ରାଇଜ ଟା ରଖିଛି ବୋଲି। ସତ କହିବି, ଆଜି ଏଗୁଡ଼ା ଦେଖିକି ମତେ ବହୁତ ହି ଖୁସି ଲାଗିଲା ଯେ ଆମ ଛୁଆ ଗୁଡା ବଡ ହେଇକି ଆମକୁ ହିଁ ସରପ୍ରାଇଜ ଦଉଛନ୍ତି। ଆଉ ମୁଁ ତ କହିବି, ମୋର ସବୁ ଛୁଆ ମାନେ ଏମିତି ସମସ୍ତେ ଉନ୍ନତି କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ମୋର ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ଏଇଠି ସମସ୍ତେ ବଡ଼ମାନେ ଅଛନ୍ତି ଯେ, କିନ୍ତୁ ମୁଁ ଆଗେ ଯିଏ ଆଣିଛି, ମୁଁ ଆଗେ ତାକୁ ଦେବି। Daddy can buy. Daddy can buy. ଆଉ ହଁ, ଆଜି ଦିନଟି ବହୁତ ହି ମେମୋରେବଲ ଥିଲା ଆଉ ଦିନଟି ମୋର ବହୁତ ଭଲ ଭାବରେ କଟିଲା। Thank you so much, everyone, ମୋ ବର୍ଥଡେଟା ଏତେ ସୁନ୍ଦର ଭଲ ଭାବରେ ବନେଇଥିବାରୁ। ତ ଏଠି ସେଲିବ୍ରେସନ ସରିଗଲା ପରେ ମେଘା ଘରେ ସରପ୍ରାଇଜ ଦେଲା। ଯଦି ଭିଡିଓଟି ଦେଖିବାକୁ ଚାହୁଁଛନ୍ତି, ମେଘା ଚ୍ୟାନେଲ ଯାଇକି ଦେଖିପାରିବେ। ଯଦି ଭିଡିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ବାଇ ବାଇ।